ମର୍ଣ୍ଣିଂ। ମୋତେ ଯେହେତୁ ଆଜି ମୋର ସକାଳର ପ୍ରଥମ ଭିଡ଼ିଓ, ମୁଁ କିଛି କିଛି ଗଛ ଲଗେଇଥିଲି, ଇନଡୋର୍ ପ୍ଲାଣ୍ଟ, ତାକୁ ମୁଁ ପ୍ରପର୍ଲି କରିକି ରଖିଛି। ଏବେ ପାଗ ଅବଶ୍ୟ ଟିକେ ବର୍ଷା ଦେଇଥିଲା, ଛାଡ଼ି ଯାଇଛି ଅବଶ୍ୟ, ପାଗ ଏବେ ଭଲ ଅଛି। ତାପରେ ଘରକୁ ଯାଇକି ମୋ ସିମେଇ ଖାଇବାକୁ ବହୁତ ଇଚ୍ଛା ହେଲା। ତାପରେ ଝିଅ ବି ସିମେଇ ଖାଏ, ସିମେଇ ବନେଇଦେଲି, ସିମେଇ କ୍ଷୀରି। ସେପଟେ କ୍ଷୀର ରଖିଛି ଚା କରିବି ବୋଲି। ତାପରେ ଏପଟେ ଟିକେ ବୁଟ ବତୁରେଇଥିଲି। ଯେହେତୁ ମୁଁ ଶ୍ରାବଣ ମାନୁଛି, ମାନେ ମାନୁଛି, ଆଇଁଷ ଖାଏନି। ତାପରେ ଝିଅକୁ ଖୁଆଇ ସାରିଲା ପରେ ମୁଁ ମୋର ରାସନ ଆଣିଥିଲି, ଇଏ ରଖିଥିଲି, ତାକୁ ମୁଁ ସବୁ ରଖୁଛି, ଡବାରେ ପୁରଉଛି। ମୋ ଝିଅ ସେଠି ବସିକି ଗୋଡ଼ ମୁଣ୍ଡେଇକି ସେମିତି ବସିଛି, ବସିକି ତ ଅନେଇକି ଦେଖୁଛି ମାମା କ'ଣ କରୁଛି, କ'ଣ ନାହିଁ। ତାପରେ ଆମେ ସନ୍ଧ୍ୟାବେଳେ ବାହାରିଲୁ ଟିକେ ମେଳା। ଆଉ ସେ ମେଳା ଅବଶ୍ୟ ଏଇଠି ପଡ଼ିଛି ଆସିକି ହେଇଗଲାଣି 10-15 ଦିନ। ଏଇ 16 ତାରିଖ ସରିଯିବ। ଆମେ ମେଳା ବୁଲିବାକୁ ଜଷ୍ଟ ଆସିଛୁ। ଝିଅ ବି ବହୁତ ଘରେ କାନ୍ଦିଲା। ଷ୍ଟଲ୍ ଅବଶ୍ୟ ଭଲ ପଡ଼ିଛି, ସେଦିନ ଅପେକ୍ଷା ଏବେ ବହୁତ ଅଧିକ ପଡ଼ିଗଲାଣି ମେଳା। ସେଦିନ ଅଧା ଅଧା ପଡ଼ିଥିଲା, ଏବେ ତ ସବୁ ଷ୍ଟଲ୍ ଭର୍ତ୍ତି, କିଛି ଆଉ ନାହିଁ। ଅବଶ୍ୟ ଲୋକ ବି ଅଛି, ଆସୁଛନ୍ତି, କିଣାକିଣି କରୁଛନ୍ତି। ଚୁଡ଼ି ପଡ଼ିଥିଲା, ମୁଁ ଚୁଡ଼ି କିଛି କିଣିଲି। ଚୁଡ଼ି ତାପରେ ଭଲ ଥିଲା ଅବଶ୍ୟ, କିଛି କିଛି ଭଲ ଥିଲା, ନେଲି ଆଉ ଭଲ ଲାଗୁଥିଲା। ତାପରେ ମୋ ଝିଅ ଟିକେ ଦୋଳି ଖେଳିବ ବୋଲି କାନ୍ଦିଲା। ଦୋଳି ତା ବାପା ଆଣିକି ଖେଳେଇଲେ। ମୁଁ ସେପଟେ କିଣାକିଣି କରୁଥିଲି। ମୋତେ କହିଲେ, ମୁଁ ଯାଉଛି, ତୁ ଝିଅକୁ ଧରିଥା। ମେଳା ବାହାରକୁ ବୁଲାବୁଲି କହିବାକୁ ଗଲେ ମୋ ଝିଅ ଆଗ ରେଡ଼ି। ସେଇ ବାପା ଝିଅ ଦେଖାହେଲେ ପୁଣି ଝିଅ ଗାଡ଼ି ଗାଡ଼ି ଚଲେଇବି, ଗାଡ଼ିରେ ବୁଲିବି, କାନ୍ଦିକି କମ୍ପେଇଲା। କେତେ ଛୋଟ ଛୁଆ ଏଇ ଗାଡ଼ିରେ ବୁଲୁଛନ୍ତି, ଖେଳୁଛନ୍ତି। ତାର ଜିଦି ଯେ ମୁଁ ବି ଯିବି, ମୁଁ ବି ବୁଲିବି। ଏପଟେ ବଡ଼ି ପଡ଼ି ପାମ୍ପଡ଼, ବ୍ରହ୍ମପୁରର ପାମ୍ପଡ଼ ସବୁ ବର୍ଷ ମେଳାରେ ପଡ଼େ। ମୋତେ ଆକ୍ଚୁଆଲି ଦରକାର ଥିଲା ମାଣ୍ଡିଆ। ମୁଁ ମାଣ୍ଡିଆ ଖୋଜୁଥିଲି, କିନ୍ତୁ ମାଣ୍ଡିଆର ରେଟ୍ ଟିକେ ଅଧିକ କହୁଥିଲେ। ମୁଁ ଅପେକ୍ଷା କରିଛି କି ଲାଷ୍ଟ ଆଡ଼କୁ ହେଲେ ନିଶ୍ଚିତ କିଣିବି, କାହିଁକିନା ମେଳା ସରି ସରି ଆସିଲେ ବହୁତ ଗୁଡ଼ିଏ ଜିନିଷର ରେଟ୍ ଟିକେ କମେଇ ଦିଅନ୍ତି ସେମାନେ। ମୁଁ ଅପେକ୍ଷା କରିଛି ଆଉ କିଛି ଦିନ ଯାଇକି ଆଉ କିଣିବି। ବ୍ୟାଗ୍ ବି ବହୁତ ଭଲ ପଡ଼ିଥିଲା, ମୁଁ କିଣିଲି। ଅବଶ୍ୟ ଏପଟେ ବାସନ କୁସନ ବହୁତ ଭଲ ଭଲ ଜିନିଷ ପଡ଼ିଥିଲା। ମାନେ ଯେଉଁ ଜିନିଷ ଆପଣଙ୍କୁ ମାର୍କେଟରେ କମ୍ ପଡ଼ିବ, ମେଳା ଗୁଡ଼ାକରେ ବହୁତ ଭଲ ଭଲ ପଡ଼େ। ମୋ ଝିଅ ଏଇଠି ଜିଦି କରିକି ଆସିକି ବସିଛି ଗାଡ଼ିରେ। ତାକୁ ଗାଡ଼ି ଦରକାର, ଗାଡ଼ି ଚଲେଇବି। ମୋତେ ଆସି ଘରେ କହୁଛି, ମାମା, ମୋତେ ଗାଡ଼ିଟା କିଣିଦିଅ, ମୁଁ ଘରେ ଚଲେଇବି। ତାର ଜିଦି, ଜମା ଓହ୍ଲେଇବାକୁ ଖୋଜୁନଥିଲା। ତାକୁ ବୁଲିଲା, ବୁଲିକି ତାପରେ ଘରେ ଆସିକି କହୁଛି ବାପାକୁ କି ବାପା, ମୁଁ ଆଉ ଥରେ ବସିଥାନ୍ତି, ଆଉ ଥରେ ଆମେ ଆଉ ଗୋଟେ କିଣିବା। ତାର ଜିଦି। ତାଙ୍କ ମାନେ ମେଳାରେ ଛୋଟ ଛୁଆଙ୍କର ପ୍ରିୟ ଗାଡ଼ି, ଖେଳଣା। ତା ଯେତେବେଳେ ପ୍ରିୟ ଜିନିଷ କିଛି କିଣିଦେବ, କହିବ, ମାମା, ଘରକୁ ଯିବା, ଆଉ ରହେନି ଏଠି, ଭଲ ଲାଗୁନି, ଘରକୁ ଯିବା। ତା ପ୍ରିୟ ଜିନିଷ କିଣା ସରିଲା, ସେ ଆଉ ରହିବାକୁ ଚାହେଁନି। ଆଣିଥିଲା ଗୋଟେ କିଛି ଜିନିଷ ବି କିଣୁଛି, ତାକୁ ହାର୍ଡ଼ଲି 2 ଦିନ, 2 ଦିନ, ତାପରେ ଆଉ କୌଣସି ତା'ର ପାର୍ଟ ନଥିବ, ଖେଳଣାର କିଛି ଅବସ୍ଥା ନଥିବ। ତା ବାପା ପୁରା ପ୍ରପର୍ ବନେଇଛନ୍ତି। ତାପରେ ସେ ବୁଲାବୁଲି କରୁଥିଲା। ଅବଶ୍ୟ ମୁଁ ଏଇଠି ନଥିଲି, ତା ବାପା ଥିଲେ, ମୁଁ ସେପଟେ କିଣାକିଣି କରୁଥିଲି। ଟୋଟାଲ୍ ଏରିଆ ସେ ପ୍ରପର୍ଲି ସବୁ ବୁଲିଛି। ବୁଲିକି ତାର, ମୁଁ ଅବଶ୍ୟ ଦେଖିନଥିଲି, ବ୍ୟାଡ଼୍ ଲକ୍, ମୁଁ ତ ସିଆଡ଼େ ଥିଲି, ମୁଁ ଜାଣିବି ନାହିଁ କି ମୋ ଝିଅ ଏପଟେ ଗାଡ଼ି ଚଲାଉଛି କି ବୁଲୁଛି। ତା ଖୁସି କହିଲେ ନ ସରେ। ଏ ସବୁ ବର୍ଷ ପଡ଼ିବ ଏଇଟା, ସବୁ ବର୍ଷର ଏଇ ମେଳା। ଏବେ ଏଇ ପୁଣି ବା ବିଶ୍ୱକର୍ମା, ପୁଣି କେତେ କ'ଣ ମେଳା ପଡ଼ିବ ସବୁଥରକ। ଏଇଟା ଅବଶ୍ୟ ସି ବିଚ୍ରେ ଗାଡ଼ି ରୁହେ। ଝିଅ ସି ବିଚ୍କୁ ସେ ଦେଖିନି, ଦେଖିଲେ ନିଶ୍ଚିନ୍ତ ବୁଲିବା କଥା କହିଥାନ୍ତା। ସେ ଦେଖିଲା ଗୋଟେ ଗାଡ଼ି କ'ଣ ଚାଲୁଛି, ସମସ୍ତେ ବସୁଛନ୍ତି, ମୁଁ କାହିଁକି ବସିବିନି? ଛୋଟ ଛୁଆଙ୍କ ଗୋଟେ କ୍ୟୁରିସିଟି ନଥାଏ? ବୁଲିବି, ଖେଳିବି, ଏଇଟା ଭଲ ଲାଗେ ଅବଶ୍ୟ, ବହୁତ ଭଲ ଲାଗେ। ବୁଲାବୁଲି ତାର କରୁଛି। ଅବଶ୍ୟ ଏଠି ସେ ଗାଡ଼ି ଚଲାଉଛି। ତାପରେ ମୁଁ ଏପଟେ କିଛି କିଛି ବୁଲାବୁଲି କରୁଥିଲୁ। ସେ ଗାଡ଼ି ବୁଲିକି ଆସି ସାରିଲା ପରେ ଆମେ ଏଠି ଦେଖିଲୁ କିଛି କିଛି ଭଲ ଜିନିଷ ପଡ଼ିଥିଲା। ଅବଶ୍ୟ ଲୋକଙ୍କ ଭିଡ଼ ଥିଲା, କିନ୍ତୁ ଏତେ ବି ଭିଡ଼ ନଥିଲା। ଅବଶ୍ୟ ଏଇଟା ପାରାଦ୍ୱୀପର ଗୋଟେ ଭଲ ଜିନିଷ ଯେ ଏଇଠି ମାନେ ଏତେ ଦଳା ଚକଡ଼ା ନାହିଁ। ଏତେ ତ ମେଳା ପଡ଼େ, ଲୋକଙ୍କର ନର୍ମାଲ୍ ଭିଡ଼ ରହେ, କିନ୍ତୁ ଭଲ ଭଲ ଜିନିଷ ପଡ଼ିଥିଲା, ବହୁତ ଭଲ ଭଲ ଜିନିଷ ପଡ଼ିଥିଲା। ମେଳାରୁ ହିଁ ଆମେ ବହୁତ ଗୁଡ଼ିଏ ଜିନିଷ, ଯେଉଁଟା ମାନେ ନର୍ମାଲ୍ ମାର୍କେଟରେ, ନର୍ମାଲ୍ ଜାଗାରେ ଯେଉଁଟା ଆମେ କିଣିପାରିନଥାଉ, ମେଳାରେ ସେ ଜିନିଷ ବହୁତ କମ୍ ରେଟ୍ରେ ଆଉ ଭଲ କ୍ୱାଲିଟିରେ ମିଳିଥାଏ। ଖେଳନା ପଡ଼ିଥିଲା, ଏପଟେ ଦୋଳି ପଡ଼ିଥିଲା। ଦୋଳି ଖେଳୁଥିଲେ ଅବଶ୍ୟ ଛୁଆମାନେ। ମୋ ଝିଅ, ହଁ, ମୋ ଝିଅ ବି ବସିଛି। ସେପଟୁ ବୁଲିକି ଆଇଲା, ପୁଣି ଏପଟେ ଦୋଳିରେ। ମାନେ ସିଏ କହୁଛି, ମୁଁ ମୋ ମୋର ମୁଁ ଖାଲି ବୁଲିବି, ଖେଳିବି, ଡେଇଁବି, ମୋ ଏନ୍ଜୟମେଣ୍ଟ ପୁରା ପ୍ରପରଲି ହେଉଥାଉ। ତାର ଘରେ ରହି ରହି ବୋର୍ ହେଇଯାଉଛି। 2.5 ବର୍ଷ ବି ହେଇନି ଯେ ତାକୁ ମୁଁ କୁଆଡ଼େ ବାହାରେ ଛାଡ଼ି ପାରିବି। ବାହାରକୁ ଯିବାକୁ ସେ ସବୁବେଳେ ଚାହେଁ, କିନ୍ତୁ ମୁଁ କେମିତି ଛାଡ଼ିବି? କାହାକୁ ଚିହ୍ନିନି, ଠିକ୍ରେ ଜାଣିନି। ଛାଡ଼ିବାଟା ମୋତେ କାହିଁ ଠିକ୍ ଲାଗେନି, ତେଣୁ ମୁଁ ଛାଡ଼େନି। ଅବଶ୍ୟ ଏଇଠି ମେଳାରେ ମୁଁ ଏପଟକୁ ଆସିଲି, ଦେଖିଲି, କିଛି କିଛି ଦୋକାନ ବୁଲିଲି, ନେବାକୁ ଇଚ୍ଛା ହେଲା, ତାପରେ ଭଲ ଲାଗିଲାନି। ଆଣିଛି ଅବଶ୍ୟ, ଅଳ୍ପ ଜିନିଷ ଆଣିଲି। ମୋ ଝିଅର ଖେଳନା ଜିନିଷ କିଛି ଆଣିଲି। ମୋ ଝିଅ ଘରେ ଖେଳିବା ପାଇଁ ବହୁତ ତାର ନୂଆ ନୂଆ ଦରକାର। ଭାଙ୍ଗିଗଲାଣି ବହୁତ ଗୁଡ଼ିଏ ଖେଳନା, ତାର ନୂଆ ନୂଆ ଖେଳନା କିଛି ଦରକାର। ତାପରେ ମୁଁ କିଣିକି ଆଣିକି ଆଣିଲି। ଅବଶ୍ୟ ଅବଶ୍ୟ ଡ୍ରେସ୍ ପତ୍ର ପଡ଼ିଛି। ଏଇ ଦୋଳି ଖେଳିକି ଆସିଲା, ଘରକୁ ଯିବା ମାମା, ଭଲ ଲାଗୁନି, ଘରକୁ ଯିବା। ଘରକୁ ଆସିକି ତା ଖେଳନା ବସିକି ଏଇଠି ଖେଳୁଛି। ତାର ଏଇଥିରେ ସେ ପୁରା ବିଜି ରହିଛି, ନାଇଟ୍ଟା ଟୋଟାଲ୍ ବିଜି ସେ। ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଲାଇକ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ। Thank you so much.